ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖାଇବି ଭେଣ୍ଡି ଖଟାର ରେସିପି। ଏହା ଅରୁଆ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ, ଆଉ କମ୍ ସମୟରେ ମଧ୍ୟ ଏହା ହେଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦେବାକୁ ବିଲକୁଲ ଭୁଲିବେନି, ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 2 ଚାମଚ ନେଇଛି ଅରୁଆ ଚାଉଳ, ଏହାକୁ ପାଣିରେ ଭିଜେଇକି 10-15 ମିନିଟ୍ ପାଇଁ ରଖିନେବା। ଏହାପରେ ମସଲା ରେଡି କରିନେବା, ସେଥିପାଇଁ 3 ଚାମଚ ସୋରିଷ, 1/2 ଚାମଚ ଜିରା, କିଛି ଅଦା ଖଣ୍ଡ ନେଇଯିବା, ଆଉ ଶୁଖିଲା ଲଙ୍କା ଗୋଟେ ନେଇଯିବା। ଯଦି ଆପଣ ଅଧିକ ରାଗ ଖାଉଛନ୍ତି ତାହେଲେ 2ଟି ବ୍ୟବହାର କରନ୍ତୁ। ଟିକେ ପାଣି ଦେଇକି ଏହାର ପେଷ୍ଟ ବନେଇ ନବା। ମସଲା ରେଡି ହେଇଗଲା, ଏବେ ଆମେ ସବୁ ପରିବା ଗୁଡିକୁ କାଟି ନବା। ପରିବା ପକେଇବା ପାଇଁ ମୁଁ ଏଠି ନେଇଛି କଖାରୁ, ଏପରି ବଡ ବଡ ପିସ୍ କରିକି କାଟି ନିଅନ୍ତୁ। ଟମାଟୋ ଭେଣ୍ଡିକୁ ଏପରି ମୁଁ ଚିରା ଲଗେଇ ଦେଇଛି, ଆଉ ବାଇଗଣ ଏପରି ଲମ୍ବା ଲମ୍ବା କରିକି କାଟି ନେଇଛି। ଟମାଟୋ ଏଠି ମୁଁ 2ଟି ନେଇଛି, ବାଇଗଣ ଗୋଟେ ନେଇଛି, ଆଉ 4ଟି ଭେଣ୍ଡି ନେଇଛି। ପ୍ରଥମେ ଆମେ ଗୋଟିଏ ପ୍ୟାନ୍ରେ 2 ଗ୍ଲାସ୍ ପାଣି ଗରମ କରିନେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆମେ ସବୁ ମସଲା ଆଉ ପରିବା ଗୁଡିକୁ ପକେଇବା। ମୁଁ ଏଠି ବଟା ହେଇଥିବା ସୋରିଷ ମସଲାକୁ ପ୍ରଥମେ ପକେଇ ଦେଉଛି। 5 ଚାମଚ ସୋରିଷ ମସଲା ପକେଇବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମସଲା ବଳି ପଡୁଛି ତାହେଲେ ଏହାକୁ ଫ୍ରିଜରେ ରଖି ନିଅନ୍ତୁ। ହଳଦୀ ପାଉଡର 1/2 ଚାମଚ, ରେଡ୍ ଚିଲି ପାଉଡର 1/2 ଚାମଚ, ଏହାପରେ ଭଲ ଭାବରେ ଫୁଟି ସାରିଛି ପାଣି, ଆମେ ସବୁ ପରିବା ଗୁଡିକୁ ପକେଇ ନବା। ଫ୍ରେଣ୍ଡସ୍, ଏଠି ମୁଁ 2ଟି ଟମାଟୋ ନେଇଛି, ଏପରି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଯଦି ଆପଣ ଅଧିକା ଖଟା ଖାଉଛନ୍ତି ତାହେଲେ ଅଧିକା ଟମାଟୋ ବି ପକେଇ ପାରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା, ଯେପର୍ଯ୍ୟନ୍ତ ଆମ ପରିବା ଗୁଡ଼ିକ ସିଝିନି ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିନେବା। ୟା ଭିତରେ ଆମେ ଅରୁଆ ଚାଉଳ, ବତରା ହେଇଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇ ନେବା, ବା ରାଇସ୍ ଷ୍ଟାର୍ଚ ବନେଇ ନେବା। ଦେଖନ୍ତୁ ଆମେ ପିଠଉ ବନେଇ ନେଲେ, ଏଇ ପିଠାକୁ ଆମେ ଏବେ ସେଥିରେ ପକେଇବା। ତାପରେ ଆମେ ଦେଖିନବା ପରିବା ଗୁଡିକ ସିଝିଲାଣି କି ନାହିଁ। ଆମେ ଚେକ୍ କରିନବା କଖାରୁ ଗୁଡିକ ସିଝିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ଗୁଡିକ ଏବେ ସିଝି ସାରିଲାଣି, ଏହାକୁ ଏବେ ଆଉ ବେଶୀ ସମୟ ସିଝିବାନି ନା। ମିଶିଯିବ ଟମାଟୋ ଗୁଡିକୁ ଏପରି ଚକଟି ନିଅନ୍ତୁ। ଏହାପରେ ଆମେ ପିଠଉକୁ ପକେଇବା, କିନ୍ତୁ ଏଠି ଖଟା ପାଇଁ ମୁଁ 2ଟି ଆମ୍ବୁଲ ବ୍ୟବହାର କରିଛି। ଆପଣ ଅଧିକା ଖଟା ଯଦି ଖାଉଛନ୍ତି ଆଉ 2ଟା ଆମ୍ବୁଲ ବି ପକେଇ ପାରିବେ। ମୁଁ ଜଷ୍ଟ ହାଲକା ଖଟା ପାଇଁ 2ଟି ଆମ୍ବୁଲ ପକେଇଛି, ଯେହେତୁ ମୁଁ ଟମାଟୋ ବି ପକେଇଛି ଦେନ୍ ଆମ୍ବୁଲ ବି ପକେଇଛି। ଏବେ ଆମେ ଏ ଚାଉଳ ପିଠକୁ ସେଥିରେ ପକେଇବା, ଟିକେ ଟିକେ କରିକି ପକେଇବା, ଏମିତି ଗୋଟେ ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ଆମେ ଏମିତି ଗୋଳେଇ ନବା। ଦେଖନ୍ତୁ ଏହିପରି ଆପଣ ଗୋଟେ ଗୋଟେ ଚାମଚ ସାହାଯ୍ୟରେ ପକାନ୍ତୁ, ଯେତିକି ବହଳିଆ ଆପଣଙ୍କର ଦରକାର କିମ୍ବା ଯେତିକି ପାଣିଆ ଦରକାର ସେଇ ଅନୁସାରେ ପକାନ୍ତୁ ପିଠକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପୁରା ବହଳିଆ ହେଇସାରିଲାଣି, ସେଥିରେ ମୁଁ ଏବେ ପାଣି ମିଶାଇ ଦେବି। ମୋର ଆଉ ଟିକେ ପତଳା ଦରକାର, ପାଣିଆ ଦରକାର, ତ ସେଥିପାଇଁ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇ ଦେବି। ଫ୍ରେଣ୍ଡ ସେଇ ଅନୁସାରେ ଆପଣ ଲୁଣ ପକାନ୍ତୁ। ଏଇ ପିଠଉ ଅନୁସାରେ ଆମେ ପିଠଉ ବି ପକାଇବା, ତ ସେଇ ଅନୁସାରେ ଆପଣ ଲୁଣ ପକାନ୍ତୁ। ଯଦି ପରିବା ଅନୁଯାୟୀ ଲୁଣ ପକାଇଛନ୍ତି ତାହେଲେ ଏଇ ଟାଇମ୍ରେ ଆପଣ ଆଉ ଟିକେ ଲୁଣ ବି ଏଠି ପକାଇ ପାରିବେ। ଏବେ ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ଏହାକୁ ଟିକେ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ଏହାକୁ ସାଇଡ୍ କରିନେବା, ଆଉ ଏଥିପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟି ସାରିଲାଣି, ଏବେ ଆମେ ତାକୁ ସାଇଡ୍ କରିନେବା। ଆଉ ସେଥିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ଏହିପରି ଗିନାରେ କିମ୍ବା ଆପଣ କଡ଼େଇରେ ବି ଏହିପରି ଛୁଙ୍କ ପ୍ରସ୍ତୁତ କରିପାରିବେ। ଏଠି 2 ଚାମଚ ସୋରିଷ ତେଲ ଦେଇଦେବା, ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତେଲ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଆପଣ ବହୁତ କେୟାରଫୁଲିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ, ତାପରେ ହିଁ ଫୁଟଣ ପକାନ୍ତୁ। ତେଲ ଗରମ ହେଇସାରିଲାଣି, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ପକାଇଛି, ବା ଜିରା ମଷ୍ଟାର୍ଡ ଆଉ ମେଥିର ପକାଇଛି। ଆପଣ ଯଦି ପଞ୍ଚଫୁଟଣ ନାହିଁ ତାହେଲେ ଜିରା ମେଥି ଆଉ ସୋରିଷକୁ ଏପରି ଗୋଳେଇକି ବି ପକାଇ ପାରିବେ। 2ଟି ଶୁଖିଲା ଲଙ୍କା ପକାଇଦେବା, ଲଙ୍କା କୋଡ଼ିକୁ ଟିକେ କଡ଼ା ହେବା ପାଇଁ ଦେବା, ଆଉ ଏହାପରେ କରି ଲିଭ୍ସକୁ ପକାଇ ନେବା ବା ଭୃଷଙ୍ଗ ପତ୍ରକୁ ପକାଇ ନେବା। ଏପରି ଟିକେ ଚଲେଇ ନେବା, ଆଉ ଏଇ ଛୁଙ୍କକୁ ସେ କଖାରୁ ଓ ଭେଣ୍ଡିରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି କଖାରୁ ଖଟା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।